କଣ କରୁଛ? ତୁ ଭିଡିଓଟା ବନା, ମୁଁ ଏଇନା ପରିବା କାଟୁଛି, ଟିକେ ଦେଖେଇବି। ଦେଖେଇବ? ହଁ, ଲୋକଙ୍କୁ କହିବି। ତାପରେ ଭିଡିଓ ସରିଲା ପରେ, ଭିଡିଓ ସରିଲା ପରେ ତୁ କରିବୁ, ମୁଁ କାଇଁ ସବୁ କାମ କରିବି। ତା ମାନେ ଭିଡିଓ ପାଇଁ କେବଳ ଲୋକ ଦେଖାଣିଆ ପରିବା କଟା? ଏଇଟା ଲୋକ ଦେଖାଣିଆ ନୁହଁ, ମୁଁ ଲୋକଙ୍କୁ ମୋଟିଭେସନ ଦେବି। ଦେଖ, ଘରର କାମ କରିବା କଥା, ସ୍ତ୍ରୀ ମାନଙ୍କୁ ସାହାଯ୍ୟ କରିବା କଥା, ଏଇଟା ସେତିକି ପାଇଁ କରୁଛି। ଆଉ କଣ ସବୁ ମୁଁ କଣ ସବୁ କରିକି ଛୁଇଁଦେବି ନା କଣ? ଖାଲି ମୋଟିଭେସନ ଦେବା ପାଇଁ ମୁଁ କରିବି। କିନ୍ତୁ ତାପରେ ଭିଡିଓ ଯେତେବେଳେ ମାନେ ମୁଁ କରିଦେବି, ତାପରେ ତମେ ସବୁ ଚାକୁ ଷ୍ଟାର୍ଟ କଲୁ, ଚାକୁ ଛୁରୀ ସବୁ ଛାଡିକି ପରିବାକୁ ଛାଡି ଦେଇକି ଆସିକି ଏପଟେ ବସିବ ନା? ଷ୍ଟାର୍ଟ କରାଯାଏ, ମତେ 1 2 3 କହିକି ଷ୍ଟାର୍ଟ କରିବୁ ହେଲା। ହଉ ହଉ, 1 2 3 ତାପରେ ଷ୍ଟାର୍ଟ ହେଲା। ମୁଁ ଟିକେ ରହ ରହ, ମୁଁ ଟିକେ ରେଡି ହେଇଯାଏ। କଲ ଦେଖାଯାଉଛି ତ? ହୁଁ ହୁଁ, ଷ୍ଟାର୍ଟ କର। 3 2 1 କହିକି ଷ୍ଟାର୍ଟ କରିବୁ। 3 ହଁ, 2 ହଁ, 1 ଦେଖିବା। ସାର୍ ଆସନ୍ତୁ ଦେଖିବା ଆଜି କେମିତି ଆମର କୋବି ମୁଁ କାଟୁଛି। ମୁଁ ଘରର ସବୁ କାମ କରେ ଆଉ ମୋ ସ୍ତ୍ରୀକୁ ମୁଁ ବହୁତ ସାହାଯ୍ୟ କରେ। କୋବି ଫୋବି କାଟିଦିଏ, ପରିବା ଫରିବା କାଟିଦିଏ, ଆଉ ମୁଁ ମାନେ ତାକୁ ଟିକେ କେୟାର କରେ, ତ ସେଥିପାଇଁ ଟିକେ କାଟି କୁଟି ଦିଏ ଆଉ ହେଲା। ବସ୍ କେତେ ବୁଦ୍ଧି, ବନ୍ଦ କର, ମୁଁ ଆଉ କାଟିପାରିବି ହେଇଗଲା। ବନ୍ଦ କର, ବନ୍ଦ କର, ବନ୍ଦ କରିଦେଲି। ହଁ ଭଲ, ଏଇଟା ପୋଷ୍ଟ ହବ, ଏଇଟା ମୁଁ କରିଦେଇଛି।